चोरा बाली उठाण पुणी बेआईन बाली घाटर सरकार कोटि कोटि टंकार राजस्व क्षति राज्य सरकार तलस्तर कर्मचारी आरंभ कर उपरिस्थ अधिकारी पर्यंत बाली माफिया चांदारे मालामाल एभली अभियोग आसी कटक जिला महांगा तहसील अधीन बाणपुर बिरूपा गेंगुटी नदी अंचल लोके अभियोग अभियोग को खंडन करिछंती राजस्व अधिकारी बिरूपा बेंगुटी नदी बाली उठाण सरकार पक्षर बंद थी बेले दैनिक शह शह संख्यार भारीजान और ट्राक्टर लगाजाइ चोरारे हेउछी बाली चालन नदीबंध दुर्बल पाई सरकार बालीघाट गुड़ी बंद करिथिबा बेले राजस्व विभाग और बाली माफिया मधुचंद्रिकारे नेता मंत्री हेउछंती मालामाल स्थानीय राजस्व कार्यालय कर्मचारी एवं राजस्व आदाय समय होइथिबारु बेआईन घाटर उठुथिबा चोरारे बाली उपरे नजर रखिथिबारो सूचना देइछंती एपटे बेआईन बाली घाटर जोरीमाना कटा जाउथिबा कहिछंती। भाग्य कुमार पंडा मु वर्तमान एआरआई अछि कोलियोटा सर्कल सर्कल व्यापक चोरा बाली उठुछि माटी उठुछि इटा बाटी उठुछि आउ सबु माफिया आपनको त असले ना ना आज पूरा मिछ कथा एटा आम सार जी अच्छा आर आई जी अच्छा आम भी देखीचु राति राति मान अनिद्रा है से बाली माफिया मानक धरुँच तो आप ये कमी कौन आप जाम रेकर्ड देखिए कोलियोठा आर आई सर्कल बुझीपुर आज्ञा ना आज्ञा आम इनफर्मेसन पाइन ଆଜ୍ଞା ଆମେ ଅଛୁ କଲେକ୍ସନରେ ବର୍ତ୍ତମାନ ବୁଝିପାରୁଛନ୍ତି ନାଇଁ ଡେଲି ଆମେ ଦୁଇ ତିନି ଦିନ ହେଲାଣି କଲେକ୍ସନରେ ଆସୁଛୁ ବୁଝିପାରୁଛନ୍ତି ଆମର ଆମର ଖଞ୍ଜଣା ଆଦାୟ ହେଉଛି ଏବେ ରାଜସ୍ୱ ବର୍ଷ ଶେଷ ହେବ ଏପ୍ରିଲରେ ତ ଆମ ଉପରେ ପ୍ରେସର ଅଛି ବର୍ତ୍ତମାନ ଆପଣ ଖଞ୍ଜଣା ଆଦାୟ କରି ଦିଅନ୍ତୁ ବୁଝିପାରୁଛନ୍ତି ନାଇଁ ଏଇଟା ମିଛ କଥା ଆଜ୍ଞା ଆପଣ ଯେଉଁଟା କହୁଛନ୍ତି ଆପଣ ଯେଉଁ ବାଲି କଥା କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ମିଛ ସମ୍ପୂର୍ଣ୍ଣ ଭାବେ ମିଛ ସେଇଟା ଗୋଟେ ଆମର ସୋର୍ସ ଥିଲା ସେଇଟା ଗୋଟେ ସୋର୍ସ ଥିଲା ବର୍ତ୍ତମାନ ତ ସୋର୍ସ ନାହିଁ ସେଇଟା ଆଉ ଯେହେତୁ ସୋର୍ସ ଏକ୍ସଟିଙ୍ଗ ହେଇଛି ସୋର୍ସ ନାହିଁ ତଥାପି ଆମେ ଏନ୍ଫୋର୍ସମେଣ୍ଟ କରୁଛୁ ମଝିରେ ମୁଁ ଥରେ ଯାଇଥିଲି ଯେହେତୁ ଆମର ସେଇଟା ବର୍ଡ଼ର ରହୁଛି ଯାଜପୁର ବର୍ଡ଼ର ଆମର ତେଣୁ ସେଇଟା ଟିକିଏ ଡିଷ୍ଟାନ୍ସ ବହୁତ ହେଇଯାଉଛି ଆମେ ଗଲାବେଳକୁ ହୁଏତ ସେମାନେ ପଳେଇଯାଉଛନ୍ତି ତଥାପି ଆମେ ତା ଭିତରେ ବି ବହୁତ ଥର ଧରିଛୁ ସେଠୁ ବାଣପୁର ଧରିଛୁ ବାଣପୁରର ଅପୋଜିଟ୍ ସାଇଡ଼୍ରେ ଗୋଟେ ଅଛି ନଈ ସେପଟରେ ସେପଟୁ ବି ଧରିଛୁ ତେଣୁ ଆମେ ଏନ୍ଫୋର୍ସମେଣ୍ଟ କରୁଛୁ ଥରକ ଆଉ ଟିକିଏ ଆମେ ପ୍ଲାନ୍ ୱେରେ କରିବୁ ଯେଉଁଥିପାଇଁ ଆମକୁ ଟିକିଏ ଲୋକାଲ ଲୋକ ସପୋର୍ଟ କରୁନାହାନ୍ତି ପ୍ଲାନ୍ ୱେରେ କରିବୁ ଆମେ କରିବୁ ଏନ୍ଫୋର୍ସମେଣ୍ଟ କରିବୁ ନହେଲେ ଆମେ ଆମେ ପ୍ରାୟ ଏ ମାସରେ କଲେକ୍ସନ୍ କରିଛୁ ଏନ୍ଫୋର୍ସମେଣ୍ଟରୁ 380,000 ଟଙ୍କା ନାଇଁ ଆରଆଇଙ୍କର ତାଙ୍କର ଉପର ଲେବୁଲ ସରକାର ଲେବୁଲ ହେଉ କି ତହସିଲଦାର ଲେବୁଲ ହେଉ କି କଲେକ୍ଟର ଲେବୁଲ ହେଉ ସେମାନେ ଯେଉଁ ଚେକିଂ କରିବାକୁ ଯାଉଛନ୍ତି ତାଙ୍କର ନୋଟିସ୍ ମାରୁଛନ୍ତି ପ୍ଲସ୍ ତାଙ୍କର ବି ନମ୍ବର ଛାଡ଼ୁଛନ୍ତି କିନ୍ତୁ ସେମାନେ ଯେଉଁ ତଦାରଖ କରିବା କଥା ସବୁ ଗାଡ଼ି ମାଟି କି ବାଲି ସେମାନେ ଉପର ଲେବୁଲରେ ତାଙ୍କର ଯେଉଁ ଇନକ୍ୱାରି ଆସୁଛି ସେ ଇନକ୍ୱାରିକୁ ନେଇକିରି ସେମାନେ ଗୋଟା ତଦାରଖ କରୁଛନ୍ତି କିନ୍ତୁ ତଦାରଖ କେତେ ଦୂର ଯଥାର୍ଥ ପବ୍ଲିକ ଲୋକ ଜାଣିପାରୁନାହାନ୍ତି କିନ୍ତୁ ଏଇଥିପାଇଁ ସେମାନେ କଲେକ୍ଟର ଲେବୁଲରେ ଯେଉଁ ତା ସ୍କ୍ୱାଡ଼ ହେଇଛି ସେ ସ୍କ୍ୱାଡ଼ ବି ମଧ୍ୟ ଆସି ମଝିରେ ମଝିରେ ଧରୁଛନ୍ତି କିନ୍ତୁ ଧରିଲେ ଗାଡ଼ି କି ଯେଉଁ ବାଲି ମାଟି ଯେଉଁମାନେ ଅଛନ୍ତି ମୁଷ୍ଟିମେୟ ଲୋକ ଏମାନେ ସବୁ କରୁଛନ୍ତି ସେମାନଙ୍କୁ ତଦାରଖ କରିବା ଦ୍ୱାରା ବି କେତେ ଜାଗାରେ ମାଟି ଉଠୁଛି କେତେ ଜାଗାରେ ବାଲି ଉଠୁ ଚୋରାରେ ଧରା ହେଉଛି କେତେ ଜାଗାରେ କଛ କାଟୁଛନ୍ତି କେତେ ଜାଗାରେ ସରକାରୀ ଜାଗାରେ ଘର ହେଉଛି କିନ୍ତୁ ତହସିଲଦାର ରେଭିନ୍ୟୁ ତ ଲସ୍ କରୁଛି କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ମାହାଙ୍ଗାରେ ପ୍ରାୟ ଚୋରା ବାଲିଘାଟ ଆମର ଏ ସର୍କଲ ଅଣ୍ଡରରେ ପ୍ରାୟ 5-7 ହେବ ଆମେ ଯାହା ଜାଣିଛୁ ଯେତେ ଚାଲିଛି ମାନେ ବାଲି ଉଠୁଛି ବି ନିଲାମ ହେଉଛି ବି ତହସିଲଦାର ଯାଉଛନ୍ତି ଆଡ଼ିସିନାଲ ତହସିଲଦାର ନିଲାମ ତ ଯଦି ନ ହେଉଛି ତେଣୁ ସେଥିପାଇଁ ସରକାର ରେଭିନ୍ୟୁ ଲସ୍ କରୁଛି ନିଲାମ କରିବା କଥା
ନାଇଁ ଏସବୁ ଚୋରା ବାଲି ହଉ କିନ୍ତୁ ତହସିଲଦାର ହଉ କି ମାରାଇ ହଉ ଯେଉଁମାନେ ନାଇଁ ବିଫଳ ହଉଛନ୍ତି ଏଇଥିପାଇଁ ଯେ ସ୍କ୍ୱାଡ଼ ତାଙ୍କର ଯେଉଁ ଆସୁଛି କଲେକ୍ଟର ଅଫିସରୁ ସେ ସ୍କ୍ୱାଡ଼ ବି ଧରୁଛନ୍ତି କିନ୍ତୁ ଏମାନେ ରେଭିନ୍ୟୁ ଲସ୍ କରୁଛନ୍ତି ସାଧାରଣ ଲୋକ ଜାଣିପାରୁନାହାନ୍ତି ଆମେ ବି ମଧ୍ୟ ଆମର ମାନ୍ୟବର ବିଧାୟକଙ୍କୁ ଦାବି ଦେଇଥିଲୁ ପତ୍ର ଦେଇଥିଲୁ ଯେ ଆମେ ଏମିତି ସବୁ ହେଉଛି ସର୍କଲରେ ବିଭିନ୍ନ ଆରଆଇ ବି ମାଡ଼ ଖାଇଛନ୍ତି ତାଙ୍କ ସବୁ ଏସବୁ ଜଗିକିରି କିନ୍ତୁ ଏସବୁ ଜିନିଷ ଆମେ ମାନ୍ୟବର ବିଧାୟକଙ୍କୁ ଦେଇଛୁ ତହସିଲଦାରଙ୍କୁ ଦେଇଛୁ ଯେ ଆମେ ଦାବି କରୁଛୁ ମାନେ ରେଭିନ୍ୟୁ କଲେକ୍ସନ୍ ହେଉ କିନ୍ତୁ ପ୍ରପର୍ଲି ଇନକ୍ୱାରି ହେଉ ବାଲିଘାଟକୁ ନେଇକରି ବି ପ୍ରପର୍ଲି ସ୍କ୍ୱାଡ଼ ଯାଇକି ଇନକ୍ୱାରି କରୁ ଇନକ୍ୱାରି କରୁ ରେଭିନ୍ୟୁ ଆସୁ କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ ସତ୍ୟମ ଟିଭି।